ଆସିବା ପରବର୍ତ୍ତୀ ବଡ଼ ଖବରକୁ। ପିପିଲି ଅର୍ଜୁନ ଗଦାରେ ବିଜେପିର ମହିଳା ମୋର୍ଚ୍ଚା। ବିଜେପି ମହିଳା ମୋର୍ଚ୍ଚା ରାଜ୍ୟ ମହିଳା ଉପସଭାନେତ୍ରୀ ପିଙ୍କି ପ୍ରଧାନ ଓ ବିଜେପି ନେତ୍ରୀ ମହେଶ୍ୱତା ରାୟଙ୍କ ନେତୃତ୍ୱରେ ଶତାଧିକ ବିଜେପି ମହିଳା କର୍ମୀମାନେ ବେବିନା ଘରେ ପହଞ୍ଚି ଲାଲ୍ ଚୁଡ଼ି ସଂଗ୍ରହ କରିଥିଲେ। ରାଜ୍ୟ ସରକାର ମହିଳାମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି। ବେବିନା ଭଳି ଅନେକ ବେବିନାକୁ ଆଜି ନ୍ୟାୟ ମିଳିପାରୁନାହିଁ ବୋଲି ବିଜେପି ମହିଳା ମୋର୍ଚ୍ଚା ଅଭିଯୋଗ ଆଣିବା ସହିତ ପୁଣି ଥରେ ତଦନ୍ତର ଦାୟିତ୍ୱ ସିବିଆଇକୁ ଦେବାକୁ ଦୋହରାଇଛନ୍ତି। ଏ ଲାଲ୍ ଚୁଡ଼ି ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ ବୋଲି ବିଜେପି ନେତ୍ରୀ କହିଛି। ଦେଖନ୍ତୁ, ଶାସ୍ତ୍ର ଗୋଟେ କଥା କହୁଛି ଯେ କର୍ମ, ମନ ଏବଂ ବାକ୍ୟରେ ଯିଏ ଯାହାକୁ କଷ୍ଟ ଦିଏ ସେ ଲୋକ ନର୍କଗାମୀ ହୁଏ। ତ ଆଜି ସବୁଠୁ ଯଦି କିଏ ଅବହେଳିତ ଏବଂ ସବୁଠୁ କିଏ ଅତ୍ୟାଚାରର ଶିକାର ହେଉଛନ୍ତି ସେ ହେଉଛନ୍ତି ମହିଳା ଆମ ରାଜ୍ୟରେ। ଏବଂ ଆମ ରାଜ୍ୟ ସରକାର କେବଳ ଛଳନା କରି ଆସିଛନ୍ତି ଏବଂ ତାର ଗୋଟେ ନିଚ୍ଛକ ପ୍ରତିଛବି ହେଉଛନ୍ତି ବେବିନାର ମା, ତାଙ୍କର ବୁକୁଫଟା କାନ୍ଦ ଶୁଣନ୍ତୁ। ତେଣୁ ଆଜି ବେବିନାକୁ ନ୍ୟାୟ ଦରକାର ଏବଂ ଏ ଗୋଟିଏ ବେବିନା କଥା ନୁହେଁ, ଇଏ ଶହ ଶହ ବେବିନା କଥା ପଡ଼ିଛି। ତେଣୁ ଆମେ ତାର ଲାଲ୍ ଚୁଡ଼ି ହେଉଛି ଶକ୍ତିର ପ୍ରତୀକ ଏବଂ ଆଜି ଆମେ ମାନେ ଇଏ ଅନ୍ତରରୁ ସତରେ କହୁଛି ଯେ ଆଜି ବେବିନାଙ୍କ ମା ଆପଣ ଦେଖନ୍ତୁ ଆଖିରେ ନିଜ ହାତରେ ଦୁଇଟା ଚୁଡ଼ି ଦେଇଛନ୍ତି ଏବଂ ସେଇ ଚୁଡ଼ିକୁ ଆମେ ସ୍ପେଶାଲି ବାନ୍ଧିକି ନବୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ଆଜି ପରିବାରକୁ ଭେଟି, ତାଙ୍କ ମାଙ୍କୁ ଭେଟି ମୋ ଛାତି ଫାଟି ଯାଉଛି। ଦୂରରୁ ଏଙ୍କ ପାଇଁ ଲଢ଼ୁଥିଲି କିନ୍ତୁ ଆଜି ପାଖରେ ଆସି ସହି ହେଉନି। ଗୋଟେ ମା ତା ଝିଅକୁ ହରେଇଛି, ହରେଇବାର କାରଣ କ'ଣ? କାରଣ ତା ଝିଅଙ୍କୁ ନା ସୁରକ୍ଷା ମିଳିଲା, ନା ନ୍ୟାୟ ମିଳିଲା, ଦୋଷୀମାନେ ନିର୍ଦ୍ଦୋଷରେ ଖଲାସ। ଆଜି ସାରା ଓଡ଼ିଶାରୁ ସବୁ ମହିଳାମାନେ ତାଙ୍କୁ ଚୁଡ଼ି ଦେଇଛନ୍ତି ନେଇକି ନବୀନ ବାବୁଙ୍କୁ ଭେଟି ଦେବା ପାଇଁ। ଆଜି ଆମେ ତାଙ୍କ ମାଆଠୁ ଲାଲ୍ ଚୁଡ଼ି ନେଲା ପରେ ନବୀନ ନିବାସକୁ ଯିବୁ ଏବଂ ତାଙ୍କୁ ଚୁଡ଼ି ଦେବୁ। ଏଇଠି କହିବା ପାଇଁ ଯେ ନାରୀର ସବୁଠୁ ସମ୍ମାନ ଆଉ ଗର୍ବ ହେଉଛି ତାଙ୍କର ଲାଲ୍ ଚୁଡ଼ି। ଆଜି ସେ ଆପଣଙ୍କୁ ଦେଉଛନ୍ତି ଆଉ ସେଇଥିପାଇଁ ମାଗୁଛନ୍ତି ସୁରକ୍ଷା ଆଉ ନ୍ୟାୟ। ଆମର ଗୋଟିଏ ପ୍ରଶ୍ନ ଜବାବ ଦିଅନ୍ତୁ ନବୀନ ବାବୁ, ନାରୀମାନଙ୍କୁ କେବେ ନ୍ୟାୟ ମିଳିବ? ବେବିନାକୁ କେବେ ନ୍ୟାୟ ମିଳିବ? ସେଇମାନେ ଯେଉଁମାନେ ଦୋଷୀ ତାଙ୍କୁ କେବେ ଶାସ୍ତି ମିଳିବ? କାହିଁକି କାହିଁକି ତାଙ୍କର କୌଣସି ପ୍ରମାଣ ନାହିଁ, ଗଲା କୁଆଡ଼େ ପ୍ରମାଣ? ଆଜି ଆପଣମାନେ ମିଡ଼ିଆର ସବୁ ଭାଇ ଭଉଣୀମାନେ ଆପଣ ଏଇଠି ଠିଆ ହେଇଛନ୍ତି, ଆପଣ ଦେଖନ୍ତୁ ଗୋଟେ ମାଆ କେମିତି କହିଁ କହିଁ କାନ୍ଦୁଛି, ଛାତି ଫାଟି ଯାଉନି?